ଅଭିନୟରେ ରୁଚି ରଖିଛନ୍ତି, ଆପଣ ଓଲିଉଡ଼ରେ ପାଦ ରଖିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍ୱପ୍ନ ନିଶ୍ଚିତ ସତ ହେବ। ହଁ, ସେହି ସୁଯୋଗ ଦେବା ପାଇଁ ଆଗେଇ ଆସିଛି ଆର୍ଭିଆର୍ ଫିଲ୍ମସ। ଆର୍ଭିଆର୍ ଫିଲ୍ମସ ଅତି ଶୀଘ୍ର ପ୍ରସ୍ତୁତ କରିବାକୁ ଯାଉଛି 3 ଓଡ଼ିଆ ଚଳଚ୍ଚିତ୍ର, ଦାଦନ, ରକ୍ତମୁଖୀ ଏବଂ ଲଭ୍ 2018। ତେବେ ଆପଣଙ୍କ ସ୍ୱପ୍ନକୁ ସାକାର କରିବାକୁ ଯୋଗାଯୋଗ କରନ୍ତୁ ଆର୍ଭିଆର୍ ଫିଲ୍ମସ। ନମସ୍କାର ଆଜ୍ଞା, ଆର୍ଭିଆର୍ ଫିଲ୍ମସ ରମେଶ ସାହୁ ଭବାନୀ ପାଟନାରୁ ମୁଁ ଶିବା ସାହୁ। ଏବେ ଆମେ ବାହାରୁଛୁ ତେଲ ନଦୀକେ, ହେଲେ ଆମକେ ଜଣାପଡ଼ିଲା କିଛିଟା ବହୁତ ପ୍ରିସିୟସ୍ ଷ୍ଟୋନ୍, ଡାଇମଣ୍ଡ ବି ହେଇପାରେ ଆଜ୍ଞା, ଏଇଟା ଫେକ୍ ନ୍ୟୁଜ୍ କି ଓରିଜିନାଲ୍ ଷ୍ଟୋନ୍? ଯଦି ଏଇଟା ଓରିଜିନାଲ୍ ଷ୍ଟୋନ୍ ବାହାରିଲା ବୋଲେ ଆମେ ଏଇଟା ମାଇନିଂ ଡିପାର୍ଟମେଣ୍ଟକେ ସବମିଟ୍ କର୍ମା। ତ ଚାଲନ୍। ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ କେସିଙ୍ଗାର ଦୁର୍ଗା ମନ୍ଦିରନେ। ତ ମାଆର ଦର୍ଶନ କର୍ମା ଆରୁ ଆଗ୍କେ ପଡ଼୍ମା। ଆଜ୍ଞା, ଆପଣ ଏଇ ଗାଁଟା ଲୋକାଲ ଓମାଟର? ତ ନଦୀ ନେ କିଛି ଲୋକ ଆଇକିନା ପଥର ନଉ କିନା ଛାଣା ଛୁଣି କରିନା ପଥର ନଉଥିଲେ? ପଥର ଛାଣୁଥିଲେ ହେଲେ ଆମକେ ନେଇ କହିବା, ସେମାନେ ଆପଣଙ୍କୁ କେବେ କିଛି ନେଇ କହି ନାଇଁ କହିବା। କେତେ ବଡ଼ ଲୋକ ଆସିଛନ୍ ଆର୍ ନିକିନା ଯାଇଛନ୍? ମୁଁ ଗୋଟେ ପାର୍ଟି ଦେଖିଛି ଆଜ୍ଞା, ବେଶୀ ପାର୍ଟି ନେଇ ଗୋଟେ ପାର୍ଟି ଆସିଛନ୍ ପଥର ଛାଣିକିନା, ମାତ୍ର କିଛି କହିବାର ନାହିଁ। ତ ଫ୍ରେଣ୍ଡସ୍, ଇନୁ ଜଣା ପଡ଼ୁଛେ କି ବହୁତ ଲୋକ ଇନୁ ପଥର ଛାଣିକିନା ନେଇଛନ୍, ମାତ୍ର ଏଇଟା ଲିଗାଲ ନେଇଥିବା, କାହିଁକି ଏଇ ଗାଁ ଲୋକ କିଛି ନାଇଁ ଜାଣବାର, ମାତ୍ର ଆମେ ଛାଣମୁ ଯଦି ଲକ୍ ଅଛେ ଆମକେ ପଥର ମିଳିଲା ଆଉ ସେ ପଥର ନେଇକିନା ଆମେ ସରକାରକେ ଦେମୁ। ଏବେ ଆମେ ଅମାଟ ଛକ୍ନେ ଅଛୁ ଆର୍ ବହୁତ ବଢ଼ିଆ କଥା ଫ୍ରେଣ୍ଡସ୍, ଆମ ବୋବାକେ ଭେଟି ପାରିଲୁ, ଧନେଶ୍ୱର ବୋବାକେ, ତାଙ୍କର ମୁଁ କିଛି ଶୁଣମା ଆର୍ଭିଆର୍ ଚ୍ୟାନେଲ ବିଷୟରେ। କୁହ ନମସ୍କାର। ନମସ୍କାର। ଆମର ଚ୍ୟାନେଲ ବିଷୟରେ କିଛି କୁହ ବୋବା। ଭାରି ଖୁସି ହେଲି ଆଜି ମୋର ସଙ୍ଗେ ଇଣ୍ଟରଭ୍ୟୁ ନିଆଯାଉଛେ। ଆଉ ମୁଁ ଶୁଣିଥିଲି ବହୁତ ଲୋକ ହିତକର ଜନହିତର କାମ କରୁଛନ୍ ବୋଲିକରି, ଭଗବାନ କରୁ ଇ ସଂସ୍ଥାଟା ଆଗେଇ ଆଉ ଭଗବାନ କରୁନ୍ କି ଆପଣ ପୁରା ନେତା ଆମକେ ସଦାବେଳେ ମିଳୁ ଆରୁ ଆରୁ ଏଇଥର ନେକ୍ସଟ ନିର୍ବାଚନ ବି ଆପଣ ଜିତନ୍, କାହିଁକି ପବ୍ଲିକ ଆପଣଙ୍କୁ ବହୁତ ସପୋର୍ଟ କରସନ୍। ଆପଣ ମନ୍ଦିର ଲାଗି ସିନା ପଇସା ଦେସନ୍, ଆପଣ ଦୁର୍ବ୍ୟବହାର ଜିନିଷ ଯେନ୍ତାକି ମଦ ପାଣି ଲାଗି କେବେ ବି 1 ଖର୍ଚ୍ଚା ନାଇଁ କରି, ଇ ଜିନିଷ ଆମକୁ ବହୁତ ଭଲ ଲାଗ୍ସି ଆଜ୍ଞା। ଆସୁ ଆଜ୍ଞା, ହଁ ବହୁତ ବହୁତ ଧନ୍ୟବାଦ। ଅମାର ଚକ୍ନେ ଇନୁ ତେଲ ନଦୀ ଅଛେ 5 କିଲୋମିଟର। ତ ଚାଲନ୍ ଫ୍ରେଣ୍ଡସ୍ ଜିମା। ଫ୍ରେଣ୍ଡସ୍, ଇଟା ହେଲା ତେଲ ନଦୀ ବ୍ରିଜ, ଆଉ ଇ ନଦୀରେ ଏକା ବାହାରୁଛେ ବୋଲେ ବହୁତ ଲୋକ କହିସନ୍ ହୀରା। ତ ଚାଲନ୍ ଦେଖୁଁ ଏଟା ସତ୍ କହୁଛନ୍ କି ଇଟା ମିଛ, ଆଗକେ ଗଲେ ଏକା ଜଣା ପଡ଼୍ବା। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ ବାଲି ଛାଣା ହଉଛେ, ଆମ ଟିମ୍ 2-3 ଜାଗାନେ ଛାଣୁଛନ୍, ଚେଷ୍ଟା ଚାଲିଛେ। ତ ଦେଖୁ ମିଳୁଛେ କି ନାଇଁ, ଆମର ଲୋକ ଆଜି ଅଛେ କି ନାଇଁ, ବହୁତ ଲୋକ।
କହିସନ୍ କି ଇନେ ବହୁତ ଗୁଡ଼ା ଷ୍ଟୋନ୍ ହୀରା ଟାଇପ୍ର ଷ୍ଟୋନ୍ ମାନେ ମିଲ୍ସି, ବହୁତ ଗୁଡ଼ା ଲୋକମାନେ ଆଇକିନା ଛାଣି ଛାଣି ନେଇଛନ୍, ଆମେ ବି ଦେଖି ଆସିଛୁ ମିଲୁଛେ କି ନାଇଁ। ତ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରନ୍ ଆମକେ କେତେଟା ପିସେସ୍ ମାନେ ମିଲିଛେ ଷ୍ଟୋନ୍ସର। ଆର୍ ଇଟା ଯେନ୍ଟା ଅଛେ ଗୋଲ୍ଡ ଟାଇପ୍ର ଲାଗୁଛେ, ତ ଏଇଟା ନେଇକିନା ଗୋଲ୍ଡ ସ୍ମିଥ୍ ପାଖେ ଦେଖେଇଦେଲେ ଜଣା ପଡ଼୍ବା, ବା ଇ ପିସ୍ ମାନେ ଆର୍କିଓଲୋଜିକାଲ ପାଖେ ଏକା ଦେଖେଲେ ହେବା। ଆର୍ ଗୋଟେ ଆଉ ଗୋଟେ ଜୁଏଲେରୀ ଦୋକାନ ଅଛେ ହେନେ ଏଇଟା ଡାଇମଣ୍ଡ କି କାଣା ଦେଖିଲେ ହେବା। ଆମେ ଆଉ ବହୁ ବଡ଼ ବଡ଼ ମାନେ ପିସ୍ ମାନେ ପାଇଛୁ, ଇ ଭାଇ ମାନେ ଥିଲେ ଏଇନା ଚେକ୍ କରବାଟା। ଆଉ ବଡ଼ ବଡ଼ ଡାଇମଣ୍ଡ ଗୁଡ଼େ ମିଳିଲା ଏଦେ ଫ୍ରେଣ୍ଡସ୍, ବଡ଼ ପିସ୍ ଗୁଡ଼େ ମିଳିଛେ ଫ୍ରେଣ୍ଡସ୍, ଦେଖି ଆସନ୍ କ୍ୟାମେରା ଟିକେ ପାଖକେ ଆଣନ୍। ଇଟା ହେଲା ପ୍ୟୋର ଫର୍ମ ଅଫ୍ ପିସ୍ ଫ୍ରେଣ୍ଡସ୍, ତ ଇନେ ଷ୍ଟୋନ୍ ବାହାରୁଛେ ମାତ୍ର ଇନେ ସରକାର ଷ୍ଟ୍ରେସ୍ ନାଇଁ ଦେବାର, ଯଦି ଟିକେ ବି ଷ୍ଟ୍ରେସ୍ ଦେଲେ ଏ ଭାଇମାନେ ବି ଇନେ ଥିଲେ ଫଟୋ ସୁଟ୍ କରି ଆସିଥିଲେ ଆମକେ ଦେଖିଲେ କିଛି କହିପାରୁନ୍ ଭାଇ ଏଇଟା ଉପରେ। ନାଇଁ ନାଇଁ ଆମେ ଦେଖୁଥିଲୁ ତମେ ଖୋଜୁଥିଲ ଆଣ୍ଡ ହଁ ଇନେ ହିଁ ଖୋଜା ଚାଲିଥିଲା ଆଣ୍ଡ ଏଇଟା ଇନୁ ବାହାରିଛେ, ଆଉ ବହୁତଟେ ଜାଗାରୁ ବାହାରୁଛେ ବି, ସାଇନିଙ୍ଗ ଅଛେ ବି ଇନୁ କଢ଼ା ହେଇଛେ। ଏଇଟା ଲେସ୍ କ୍ୱାଲିଟିର ଫ୍ରେଣ୍ଡ ମାନେ, ମାତ୍ର ଏଇଟା ପୁରା ପକି ଗଲା ନା, ଆପଣ ବି ଦେଖିପାରୁନ୍ ଭାଇ ହାତେ ଡାଇମଣ୍ଡ ଯେତେବେଳେ ର କ୍ୱାଲିଟି ଥିସି କେବେ ବି ନଦୀରେ ଏନ୍ତା ପଥର ମାନେ ସାଧା ପଥର ନେଇ ଥାଏ, ଏଇଟା ଏଇଟା ମାନେ ସାଧା ପଥର ଆପଣ କହିପାରିବେ ନଦୀରେ ବାହାରିସି। ଆର୍ ଇଟା ଗୋଟେ ପିସ୍ ଅଫ୍ ଗୋଲ୍ଡ ବାହାରିଛେ ଫ୍ରେଣ୍ଡ, ସ୍ମଲ୍ ପିସ୍ ଅଫ୍ ଗୋଲ୍ଡ, ଆର୍ ଇଟା ପୁରା ପିଓର ଫର୍ମ ଅଫ୍ ଡାଇମଣ୍ଡ ଫ୍ରେଣ୍ଡ। ଆପଣ ଦେଖିପାରନ୍ ଗ୍ଲେଜ୍ରୁ ଇଟା ଯେତେବେଳେ ସାଇନିଂ ହେସି ଇଟା କଟିଂ ହେସି ଇନେ ବାହାରୁଛେ ଫ୍ରେଣ୍ଡସ୍, ବହୁତ ଗୁଡ଼ା ଟୁକୁଡ଼ା ମାନେ ବାହାରୁଛି। ଆମେ ବହୁତ ଥର ଇନ୍କେ ଆସିଛୁ, ବଟ୍ ଯେହେତୁ ଇନ କିଛି ମାନେ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଇ ନେବାର ଇନ ସେଥିଲାଗି ବୋଧେ ଏଇଟା ଅନ୍ଡିସ୍କଭର୍ଡ ଅଛେ, କିନ୍ତୁ ଯେନ୍ତା କହିଲେ ଆଜ୍ଞା ମାନେ ଇନ ହିଁ କାଢ଼ିଛନ୍ ଏଇଟାକେ, ଆଉ ଏଇଟା ତେଲ ନଦୀର ପୁରା କ୍ୟାଚମେଣ୍ଟ ଏରିଆ। ତ ଫ୍ରେଣ୍ଡସ୍, ଆଟ୍ ଲାଷ୍ଟ ଆମେ ଘରକେ ଆସିଲୁ, ବହୁତ ଲୋକ ସେ ଷ୍ଟୋନ୍କେ ଦେଖିକିନା କହିଲେ କି ଏଇଟା ଡାଇମଣ୍ଡ ଷ୍ଟୋନ୍ ହେଇଥିବା ବୋଲିକିନା, ର ଜିଓଲୋଜିକାଲ ଡିପାର୍ଟମେଣ୍ଟକେ ଏଇ ଷ୍ଟୋନ୍କେ ପଠେଇମୁ, ଆଉ ବହୁତ ଶୀଘ୍ର ସେନୁ ଫିଡ଼ବ୍ୟାକ୍ ମିଳିଲା ପରେ ଏଇଟା ଓରିଜିନାଲ କି ଡୁପ୍ଲିକେଟ୍ ଆମେ ଆପଣଙ୍କୁ ଆମର ଚ୍ୟାନେଲ ଥ୍ରୁରୁ ଜଣେଇବୁ। ଆର୍ବିଆର୍ ଫିଲ୍ମସ୍ରୁ ଶିବା ସାହୁ, ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଦର୍ଶିନୀ, ଆପଣ ତ ଜାଣିଥିବେ କି ମୁଁ ଆର୍ବିଆର୍ ଫିଲ୍ମସ୍ ତରଫରୁ ବହୁତ ଥର ଆଙ୍କରିଂ କରିଛି, ତ ଆମେ ଆଜି ଦେଖମା ମୋ ନେକ୍ସଟ ଇଣ୍ଟରଭ୍ୟୁରେ ଆମେ ପ୍ରତ୍ୟେକ କନଷ୍ଟିଚୁଏନ୍ସିକେ ଯିବୁ, ପ୍ରତ୍ୟେକ MLA ରହିରେ ଯିବୁ, ଜୁନାଗଡ଼, କେସିଙ୍ଗା, ଭବାନୀପାଟଣା, ଲାଞ୍ଜିଗଡ଼, ଏଭ୍ରିୱେର୍, ଆଉ ସେନେ ଆଜି ଆମେ ସତ୍ୟ ଦେଖିବୁ। ସତ୍ୟ କେନ୍ ବିଷୟରେ ଦେଖେଇବୁ କି ପବ୍ଲିକ କାହାକେ ପସନ୍ଦ କରୁଛ, ଇଥର କେନ୍ ପାର୍ଟି ଜିତିବା, ଇଥର କିଏ MLA ହେବା, କାହାକେ ପବ୍ଲିକ ଚାହୁଁଛନ୍ ଯେ ହଁ ଇଟା ଆମର ନେତା। ତ ଆପଣ ୱେଟ୍ ଆଣ୍ଡ ୱାଚ୍, ଆପଣଙ୍କୁ ସତ୍ୟ ଦେଖାଇବା ଆର୍ବିଆର୍ ଫିଲ୍ମସ୍, କାଁ ଯେ କି ଆମର ଚ୍ୟାନେଲ ବିକାଓ ନେଇ ସେ। ୱେଟ୍ ଆଣ୍ଡ ୱାଚ୍ ପବ୍ଲିକର ଆର୍ବିଆର୍ ଫିଲ୍ମସ୍, ରମେଶ ସାହୁ, ବନିପାଟନା। ଆପଣ ଅଭିନୟରେ ରୁଚି ରଖିଛନ୍ତି? ଆପଣ ଓଲିଉଡ଼ରେ ପାଦ ରଖିବାକୁ ଚାହୁଁଛନ୍ତି? ଆପଣଙ୍କ ସ୍ୱପ୍ନ ନିଶ୍ଚୟ ସତ ହେବ। ହଁ, ସେହି ସୁଯୋଗ ଦେବା ପାଇଁ ଆଗେଇ ଆସିଛି ଆର୍ବିଆର୍ ଫିଲ୍ମସ୍। ଆର୍ବିଆର୍ ଫିଲ୍ମସ୍ ଅତି ଶୀଘ୍ର ପ୍ରସ୍ତୁତ କରିବାକୁ ଯାଉଛି 3 ଓଡ଼ିଆ ଚଳଚ୍ଚିତ୍ର, ଦାଦନ, ରକ୍ତମୁଖୀ ଏବଂ ଲଭ୍ 2018। ତେବେ ଆପଣଙ୍କ ସ୍ୱପ୍ନକୁ ସାକାର କରିବାକୁ ଯୋଗାଯୋଗ କରନ୍ତୁ ଆର୍ବିଆର୍ ଫିଲ୍ମସ୍, ଭବାନୀ।